ବାସୁଦେବପୁର ଟାଉନ ହଲ ପରିସରରେ ଫିନିକ୍ସ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଗୁରୁ ଗୌରବ ବଙ୍କିମ ଚନ୍ଦ୍ରଙ୍କ 78ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଫିନିକ୍ସ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗଦେଇ ବଙ୍କିମ ଚନ୍ଦ୍ରଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗଙ୍ଗାଧର ପରିଡ଼ା, ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦେଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା କବି ବଙ୍କିମ ଚନ୍ଦ୍ରଙ୍କ ଆଦର୍ଶ ପଣିଆର ସ୍ମୃତିଚାରଣ କରିଥିଲେ। ପରେ ବଙ୍କିମ ଚନ୍ଦ୍ର ମେଧା ଅନ୍ୱେଷଣ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଫିନିକ୍ସ ଆବାସିକ ବିଦ୍ୟାଳୟର ସଭାପତି ଚନ୍ଦ୍ରଶେଖର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ନିର୍ମଳ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ହରି ପ୍ଲାଜା ବର୍ନ ଟୁ ଏଣ୍ଟରଟେନ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ା ଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ୍, ବାଲେଶ୍ୱର। ଫୋନ 9438755715।